चतुर्दशी रात्र आठ घन्टा दस मिनट गति अमावास्या आज मूला नक्षत्र रात्रा अडतिस मिनट गति पूर्वाषाढ़ा नक्षत्र आज धनु चन्द्र ओहरत्र आज र पर्वोत्सव शिव चतुर्दशी उपवास ओ बेढा परिक्रमा আজর শুভবেলা প্রাত ছ ঘন্টা চৌত্রিশ মিনিট রু দা 17 মিনিট পর্যন্ত আজর সূর্যোদয় প্রাত ছা তে মিনিট আজর সূর্যা সন্ধ্যা পাঁচ ঘন্টা অঠাইশ মিনিট আজ তুলা পুরুষ এবং বৃষ মিথুন ଓ ବିଛାରାଶି ମହିଳାମାନଙ୍କ ଘାତ ଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର ଆଜି ବିରି ଖାଇବା ନିଷିଦ୍ଧ ତ ବନ୍ଧୁଗଣ ଆସନ୍ତୁ ଜାଣିବା

भाग्यु वृद्धि तथा आर्थिक प्रगति हो सामाजिक जीवनले উন্নতির যোগ রয়েছে এবং আপনার মানসম্মান বৃদ্ধি ঘটে সম্পত্তি সম্বন্ধিত বিষয়ে লাভ কিন্তু বিদ্যার্থী শিক্ষা ক্ষেত্রে কিছু বাধাবিঘ্ন দেখা দেই পারে পারিবারিক জীবন পরে উত্তেজনা দেখা এবং আপনার বাণী কঠোরতার প্রভাব ক্রোধর অধিকতা আপনার কারণ হব परिवार रे शान्ति बजाय रखु बड भाइ ଓ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ ତଥା ବିଗିଡ଼ିଥିବା ସମ୍ପର୍କରେ ସୁଧାର ଆସିବ କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଆର୍ଥିକ ସ୍ଥିତି କ୍ଷେତ୍ରରେ ଅନାବଶ୍ୟକ ଖର୍ଚ୍ଚ ଉପରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକ ରହିଛି ଅନ୍ୟଥା ବଡ଼ କ୍ଷତିର ସମ୍ଭାବନା ରହିଛି ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ଅନୁକୂଳ ନୁହେଁ ଶାରୀରିକ ପ୍ରତିରକ୍ଷା ପ୍ରଣାଳୀ ଦୁର୍ବଳ ହେବାର ସମ୍ଭାବନା ରହିଛି ଆଜି ଆପଣ ଅସୁସ୍ଥ ରୋଗୀଙ୍କୁ ଔଷଧ ଦାନ କରନ୍ତୁ ଶୁଭଫଳ ପାଇବେ ବୃଷ ରାଶି ଆପଣଙ୍କ ରାଶି ସ୍ଥାନରୁ ଅଷ୍ଟମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ହେତୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ କିନ୍ତୁ ଆକସ୍ମିକ ଧନଲାଭର ଯୋଗ ରହିଛି ସାମାଜିକ କାର୍ଯ୍ୟରେ ଆପଣଙ୍କ ଯୋଗଦାନ ଆପଣଙ୍କ ପ୍ରଭାବ କ୍ଷେତ୍ରକୁ ବୃଦ୍ଧି କରିବ ଏବଂ ଆପଣଙ୍କ ବିପରୀତ ପରିସ୍ଥିତିରେ କାର୍ଯ୍ୟ କରିବାର କ୍ଷମତା ଆପଣଙ୍କ ସହକର୍ମୀଙ୍କୁ ପ୍ରଭାବିତ କରିବ ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ ମତଭେଦ ଦେଖାଦେବାର ସମ୍ଭାବନା ରହିଛି କିନ୍ତୁ ଆପଣ ନିଜ ବାଣୀ କୌଶଳରେ ସମସ୍ତଙ୍କୁ ପ୍ରଭାବିତ କରିବେ ଜୀବନ ସାଥୀଙ୍କ ସହିତ सम्पर्क गरी प्रदाढता शिव किंतु पिताको स्वास्थ्य अवस्था जन नियु प्रेम सम्पर्क मानसिक शान्ति ओ सुख सृष्टि आर्थिक स्थिति क्षेत्रले आर्थिक लाभ एवं शुभ कार्य स्थिति को द्विगुणित मानसिक चिन्ता को खराब पारे विशेष गरी अनियमित रक्तचाप रोगी माने स्वास्थ्य अवस्थार विषय ध्यान रखंतु आज आप ଅସହାୟ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ ଶୁଭଫଳ ପାଇବେ ମିଥୁନ ରାଶି ଆପଣଙ୍କ ସପ୍ତମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ସହଯୋଗୀଙ୍କ ଦ୍ୱାରା ଲାଭ ପ୍ରଦାନ କରିବ ବାଣିଜ୍ୟ ବ୍ୟବସାୟରେ ନୂତନ ସମ୍ପର୍କ ପ୍ରତିଷ୍ଠା ହେବ ଯାହା ପାରସ୍ପରିକ ଲାଭଦାୟକ ସହଭାଗିତାରେ ପରିଣତ ହେବ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ତଥା ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ପାରିବାରିକ ଜୀବନରେ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ ସନ୍ତାନ ପକ୍ଷରୁ ସୁଖଦ ସମାଚାର ମିଳିବ କର୍ମକ୍ଷେତ୍ରରେ ଜୀବନସାଥୀଙ୍କ ପରାମର୍ଶ ସହାୟକ ସିଦ୍ଧ ହେବ ଏବଂ ଜୀବନସାଥୀଙ୍କ ସମ୍ପର୍କରେ ପ୍ରଗାଢ଼ତା ଆସିବ ଭାଇ ଓ ବନ୍ଧୁମାନଙ୍କର ସମଗ୍ର ସଂଗଠନ ଆପଣଙ୍କ ମନକୁ ଖୁସି ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କରିବ ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ କିଛି ଉତ୍ତମ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି ପ୍ରେମ ଜୀବନରେ ମଧୁରତା ଆସିବ ଆର୍ଥିକ ସ୍ଥିତି କ୍ଷେତ୍ରରେ ଲାଭ ମିଳିବ ଏବଂ ଦୀର୍ଘକାଳୀନ ଯୋଜନା ଗୁଡ଼ିକରୁ आपण लाभवान ही तथा नूतन भवानूतन कार्यपरेखा प्रस्तुत गरे पस्थ्य सम्बन्धित समस्यु आपण मुक्ति मानसिक सुख एवं एान्ति अनुभव गरे आज आप पितृलो तर्पण गरु शुभफल कर्कट राशि आपण् राशि स्थानहरू ष भावर चन्द्रदेवको गोचर आपण् अनावश्यक खर्चले वृद्धि আপন নিজ বুদ্ধি এবং কৌশল বলরে নিজ সমস্ত লক্ষ্য হাসল করিবারে সক্ষম হে কিন্তু কিছু গুপ্ত শত্রু আপনার ভাবমূর্তি নষ্ট করিবার প্রয়াস করিবে, আপন নূতন লোক সহিত সাক্ষাৎ করিবে ক্যারির ক্ষেত্রে উত্তম উন্নতির যোগ রয়েছে নূতন কার্য করা আপন চেষ্টা করিবে। कार्यक्षेत्र रे सुधार सब सहकर्मीको परमर्शु आप उपक माुल घर पक्षहरू पूर्ण सहयोग मर्गदर्शन प्राप्ति पारिवारिक कलहर आपण दूरै रहंतु तथा परिवार सदस्य स्वास्थ्यावस्थार विशेष ध्यान रखंतु प्रेम जीवनले पार कठोरता हेतु सम्पर्क फाट सृष्टि हुप अनावश्यक वाद बिवाद ओ जुक्ति तर्क रु दूरे रुहंतु जदि आपण व्यावसायिक ऋण पाई प्रयास करूछंती ताहले कोनोसी परिचित व्यक्तिंक सहाय्य पाईबार ସମ୍ଭାବନା ରହିଛି ସ୍ୱାସ୍ଥ୍ୟାବସ୍ଥାରେ ଗଣ୍ଠିପୀଡ଼ା ଯନ୍ତ୍ରଣା ଭୋଗୁଥିବା ରୋଗୀମାନେ ଉପକୃତ ହେବେ ଆଜି ଆପଣ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରନ୍ତୁ ଶୁଭଫଳ ପାଇବେ ସିଂହ ରାଶି ଆପଣଙ୍କ ରାଶିରୁ ପଞ୍ଚମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତାର ନୂତନ କୀର୍ତ୍ତିମାନ ସ୍ଥାପିତ କରିବ ତଥା ଦିନଟି ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଶୁଭଫଳଦାୟକ ରହିବ ଆପଣଙ୍କ ଅଧିକାର तथा दायित्व वृद्धि पाइब एवं वेतन वृद्धि हेबार मध्य जोग रहिछि परिश्रमर उत्तम परिणाम प्राप्ति हेब आपणक सफलता द्वारा किछि लोक आघात पाइबे सेति पई कार्य संबंधित षडजंत्र सावधान रहंतु किंतु पारिवारिक कलहरु ଆପଣଙ୍କୁ ଦୂରେଇ ରହିବା ଉଚିତ ଏବଂ ଗୃହର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବାଣୀରେ ମାଧୁର୍ଯ୍ୟ ବଜାୟ ରଖନ୍ତୁ ପ୍ରେମ ଜୀବନରେ ବାଣୀର କଠୋରତା ହେତୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ ସେଥିପାଇଁ যুক্তিতর্ক বাদ বদুর দূরে রুহু আর্থিক স্থি ক্ষেত্রে আকস্মিক ধনলাভর যোগ রয়েছে এবং আর্থিক স্থি সুধার আসব কাজ ব্যস্ততা স্বাস্থ্যবস্থার বিষয়ে ধ্যান রাখত আজ আপন গায়ী মন্ত্র পাঠ করত শুভফল পাই কন্যারাশি আজ চন্দ্রদেব চতুর্থ ভাব গোচর কারণ কিছু সমস্যা আপন করে কর্মক্ষেত্রে স্থানাণৰ সম্ভাৱনা ৰু আপোন কঠিন পৰিশ্ৰম ধৈৰ্য বলৰে আপোন সমস্ত সমস্যাৰ মুক্তি পাইপাৰিব আপোনাৰ আত্মবিশ্বাসৰে বৃদ্ধি পাই নিৰ্ণয় নেবাৰ ক্ষমতা ବିକଶିତ ହେବ ଯାହାଫଳରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାଧାନ ହେବାର ସମ୍ଭାବନା ରହିଛି ପାରିବାରିକ ଜୀବନରେ ପାରିବାରିକ ସମ୍ପର୍କ ଖରାପ ହୋଇପାରେ ସେଥିପାଇଁ ଗୃହ କଳହରୁ ବଞ୍ଚିବା ପାଇଁ ଆପଣ ପରିବାରର ପରିବେଶକୁ ସକାରାତ୍ମକ ରଖିବାର ପ୍ରୟାସ କରନ୍ତୁ ମାତାଙ୍କ ସହିତ ଥିବା ମତଭେଦକୁ ବିଚାର ବିମର୍ଶ କରି ସମାଧାନ କରିବା ପରେ ମାନସିକ ଶାନ୍ତି ବଜାୟ ରହିବ ଆର୍ଥିକ ଦୃଷ୍ଟିରୁ ସାମାନ୍ୟ ସଂଘର୍ଷ କରିବାକୁ ପଡ଼ିପାରେ କିନ୍ତୁ ପରିଣାମ ଆପଣଙ୍କ ପାଇଁ ଉତ୍ତମ ରହିବ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ରକ୍ତଚାପ ରୋଗୀ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଶୁଭଫଳ ପାଇବେ ତୁଳାରାଶି ଆପଣଙ୍କ ତୃତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ରାଜନୈତିକ ବର୍ଚ୍ଚସ୍ୱରେ ବୃଦ୍ଧି କରିବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ ଆପଣ ନିଜ ଭିତରେ ଏକ ନୂତନ ସକାରାତ୍ମକ ଶକ୍ତି ଅନୁଭବ କରିବାକୁ ସମର୍ଥ ହେବେ ସାମାଜିକ ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ଭାଇ ଭଉଣୀଙ୍କ ସାହାଯ୍ୟରେ ସମସ୍ତ କାର୍ଯ୍ୟ ସଫଳ ହେବ ପାରିବାରିକ ପରିବେଶ ସ୍ୱାଭାବିକ ରହିବ କିନ୍ତୁ ଆପଣଙ୍କ ଭାଇ ଭଉଣୀମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଶ୍ୱଶୁର ଘର ପକ୍ଷରୁ କିଛି ବାଦ ବିବାଦ ଓ ମନମାଳିନ୍ୟର ସମ୍ଭାବନା ରହିଛି ସେଥିପାଇଁ ବୁଝି ବିଚାରି କଥାବାର୍ତ୍ତା କରନ୍ତୁ ଜୀବନସାଥୀଙ୍କ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ सेथि पई मानसिक चिन्ता को निज उपरि प्रभावी हेबा को दिअन्तु नही आर्थिक स्थिति उत्तम अनुकूल रहीबा एवं कोनोसी प्रकार गुप्त मार्ग माध्यम रे धन प्राप्ति रे मध्य संभावना रहीछि किंतु स्वास्थ्य अवस्था रे ଅନିୟମିତ ରକ୍ତଚାପ ଜନିତ ସମସ୍ୟା ଦେଖାଦେଇପାରେ ସେଥିପାଇଁ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ ଆଜି ଆପଣ ଭଗବାନ କୃଷ୍ଣଙ୍କୁ ତୁଳସୀ ଦଳ ଅର୍ପଣ କରନ୍ତୁ ଶୁଭଫଳ ପାଇବେ ବିଛାରାଶି ଆପଣଙ୍କ ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର साथी सहित संपर्क सम्पर्क तिक्तता किंतु वाणिज्य व्यवसाय दृष्टिकोणु दिन उत्तम लाभदायक रहेत उत्तम सफलता प्राप्त गरे रोजगार वा नियुक्ति क्षेत्रले पदोन्नतिर सम्भावना रोसी कार्ज्या आपण्ै का लाभदायक का प्रमाणित हुन्छु पारिवारिक जीवनले जीवनसाथी कथा ଆପଣଙ୍କୁ କଷ୍ଟ ଦେବ କିନ୍ତୁ ପିତାଙ୍କ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ଆପଣଙ୍କୁ ଲାଭ ପ୍ରଦାନ କରିବ ମାତା ଓ ଜୀବନସାଥୀଙ୍କ ମଧ୍ୟରେ କିଛି ବିବାଦର ସମ୍ଭାବନା ରହିଛି ଯାହା ପାରିବାରିକ କନ୍ଦଳ ସୃଷ୍ଟି କରିପାରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆଂଶିକ ଧନଲାଭ ବା ସମ୍ପତ୍ତିରୁ ଲାଭବାନ ହେବେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି ଏବଂ ଆପଣ रोगहरु मुक्ति पाइबे आज आपण पखिंको दाना खाइबाको दिअन्तु शुभ फल पाइबे धनु राशि आपणक राजस्थान रु चन्द्रदेवको गोचर आपणक कार्यरी सफलता प्रदान करिब विरोधी ओ शत्रुमाननको परास्त करिबरे आपण सक्षम हेबी यदि कोनोसी আইনगत विजय ଶୁଭ ସମ୍ଭାବନା ରହିଛି ଅନ୍ୟମାନଙ୍କ କ୍ଷେତ୍ରରେ ହସ୍ତକ୍ଷେପ କରିବା ଆପଣଙ୍କ ପାଇଁ କ୍ଷତିକାରକ ହେବ ରୋଜଗାର କ୍ଷେତ୍ରରେ ଏହି ଗୋଚର ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ ଏବଂ ପରିସ୍ଥିତି ଉତ୍ତମ ହେବାକୁ ଲାଗିବ ପାରିବାରିକ ସ୍ତରରେ ଆପଣ ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରିବେ ତଥା ପ୍ରେମ ଭାବ ବୃଦ୍ଧି ପାଇବ ପରସ୍ପର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବେ ଯାହା ଜୀବନ ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣଙ୍କୁ ସାହାଯ୍ୟ କରିବ କୌଣସି ସମ୍ପର୍କୀୟଙ୍କ କଥାବାର୍ତ୍ତା ଆପଣଙ୍କୁ ବ୍ୟଥିତ କରିବ

ଆପଣ ସାମାନ୍ୟ ଚିନ୍ତିତ ରହିବେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ପୁରୁଣା ଋଣ ଭାରରୁ ମୁକ୍ତି ମିଳିବ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ପିତ ସମ୍ବନ୍ଧିତ ରୋଗରୁ ଆରାମ ମିଳିବ ଆଜି ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉପାସନା କରନ୍ତୁ ଶୁଭଫଳ ପାଇବେ ମକର ରାଶି ଆପଣଙ୍କ ଦ୍ୱାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର আপোনাৰ ক্ষেত্ৰতে কিছু বাধাবিঘ্ন সৃষ্টি কৰিব ক্ৰোধৰ অধিকতা আপোনাৰ ক্ষতিকাৰক হ'ব যেকি নিষ্পত্তি নেবা পূৰ্ব ভৱিষ্যতৰ যোজনা বিষয়ে ভাল ভাৱে চিন্তা কৰিব আপোনাৰ লাভদায়ক হ'ব বিদ্যাৰ্থীমানজ একাগ্ৰতা বজাই ৰখিব অধিক সংঘৰ্ষ কৰিব পাৰিব পাৰিবাৰিক জীৱনৰে বৈবাহিক দাম্পত্য জীৱনৰে সুধাৰ আপুনি प्रेम जीवन पाई ସମୟ ଅନୁକୂଳ ନୁହେଁ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି ଏବଂ ଆର୍ଥିକ ଲାଭ ପ୍ରାପ୍ତ କରିବେ ଏହା ସହିତ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ଲାଗି ରହିବ କିନ୍ତୁ କିଛି ଶାରୀରିକ ସମସ୍ୟାର ସମ୍ଭାବନା ରହିଛି ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ଶୁଭଫଳ ପାଇବେ କୁମ୍ଭ ରାଶି ଆପଣଙ୍କ ରାଶିରୁ ଏକାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଲାଭର ସ୍ଥିତିରେ ବୃଦ୍ଧି କରିବ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣଙ୍କର କାର୍ଯ୍ୟ ଦକ୍ଷତା अत्यन्त उत्तम रहवसी निज बुद्धिर कौशल बलले कि गुरुत्वपूर्ण व्यवसायिक सफलता अर्जन गरे कु पारिवारिक जीवनले परिवार सदस्य मध्यन्नतावादर सम्भावना र सहित ମାତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଯତ୍ନ ନେବା ଆବଶ୍ୟକ ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମ ଜୀବନରେ ପ୍ରେମୀଙ୍କ ସହିତ ସମୟ ବ୍ୟତୀତ କରିବାର ଅବସର ମିଳିବ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆପଣ ଯେକୌଣସି ଚଳନଶୀଳ ଏବଂ ଅସ୍ତାବର ସମ୍ପତ୍ତିରେ ବିନିଯୋଗ କରିପାରିବେ ଯାହା ଆପଣଙ୍କୁ ଲାଭ ପ୍ରଦାନ କରିବ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଆପଣଙ୍କ ସପକ୍ଷରେ ସମାଧାନ ହେବ କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଆଜି ଆପଣ ଗରିବ ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ ଶୁଭଫଳ ପାଇବେ ମୀନରାଶି আপনার দশম ভাবের চন্দ্রদেব গোচর আপনার অনুকূলতা প্রদান করিব। আজি আপন করজাবান অনুভব করবে আপনকুশলতা ও দক্ষতা বলরে আপন কার্যক্ষেত্রে উত্তম সফলতা অর্জন করবে শিক্ষা ক্ষেত্রে আপনার প্রয়াস সফলতা যাহা ফলরি আপন মন প্রসন্নতা অনুভব করবে এবং আপন নিজ অধীন प्रत्येक का कार्य शीघ्र सफलता आण आपण निज विरोधी ओ को परास्त गरे सफल हो क्रीडा क्षेत्रले जडित व्यक्ति विशेष सफलता प्राप्ति प्रेम जीवनले समय उत्तम अनुकूल रह नूतन सम्पर्क स्थापित हुन्छ जहाँफल आपणको मानसिक चिंता दूर आपण् आत्मविश्वास वृद्धि पाइब आर्थिक स्थिति क्षेत्रले श्वशुर घर पक्षहरु धन लाभर जोग रहेछि स्वास्थ्य अवस्था उत्तम अनुकूल रहिब एवं आपण शारीरिक ऊर्जावान अनुभव करिबे आज आपण गोपाल सहस्रनामर पाठ करंतु शुभ पाइबे তো বন্ধুগণ এজির দ্বাদশ রাশির রাশিফল বিষয় যদি ভিডিওটি আপনার ভালো লাগি লাইক স্যার ও কমেন্ট করে জড়ু এবং নিতিদিন নিজ রাশিফল বিষয়ে জাঁয়া আম চ্যানেল সবসক্রাইব করু ও পাখে থাকি বটন দল সিলেক্ট করু জয় জগন্নাথ